ଶୀର୍ଷକ ଆଷାଢ଼ର ସଞ୍ଜ। ଏଇ ତ ଆଷାଢ଼ ନ ଆସୁଣୁ ତା ଦିନ ଆଉ ସଞ୍ଜ ସବୁ ଏକାପରି। ବର୍ଷାରେ ଭିଜି ଭିଜି ବତୁରା ମାଟିଟା କୋଉଠି ଆଉ ଆଦରି ପାରୁଛି ନିଅଣ୍ଟ ସ୍ୱପ୍ନ ସାଥିରେ ଅଧୁରା ସପନକୁ। କ'ଣ ଯେ ଆଉ ବେଶୀ ନିଜର ପାଇଁ ସାଇତି ରଖିବି। ଲେଖା ହୋଇ ଯେତକ ଅଛି ସେତକ ତ ମୋର। ଲେଖା ବର୍ଷାରେ ଭିଜି ଯାଇ ଟିକିଏ ଲିଭି ଆସେ ଯେବେ, ବାସ୍ ଏତିକି ବୋଲି କହି ବୋଳିଦିଏ ଅସରାଏ ରଙ୍ଗ। ଜୀବନର ରଙ୍ଗ ତୁଳି ଧରି ଲେଖିବା ପରେ ନିଜ ପ୍ରତିଦିନର କବିତା ବେଶ୍ ରଙ୍ଗୀନ। ରଙ୍ଗ ବୋଳି ଯେବେ ଅତରର ମହକ ମିଳେ, ଜୀବନର ଅନ୍ୟାନ୍ୟ ସମୟ ଖୁବ୍ ମିଠା ଲାଗେ। ସାଇତା ସ୍ୱପ୍ନଗୁଡ଼ା ଖୁବ୍ ଆପଣାର ଲାଗେ। ଜିଅନ୍ତା ଭୂତ ଭିତରେ ଆତ୍ମା ବିରାଜେ। ଅସହଜ ଲାଗୁଥିବା ଜିନିଷଟା ଜଳି ଜଳି ସହଜ ଲାଗେ। ଫୁଲଠୁ ମହକ ଆଣି ଆଷାଢ଼ ସଞ୍ଜ ଗୋଧୂଳିରେ ବାସି ଉଠେ। ଧନ୍ୟବାଦ।